କାର୍ତ୍ତିକ ମାସ ଆସିଲେ ପ୍ରତ୍ୟେକ ଓଡ଼ିଆ ଗାଁରେ ରାମ ନାମ ହରିନାମ ଲାଳ କୀର୍ତ୍ତନରେ ଭରପୁର ଚଲବେ, ସେଥିପାଇଁ କାର୍ତ୍ତିକ ମାସ ଜଳଦତ୍ତ ହେଉ। ଆମେ ଅଛୁ ପାରାକୁଣ୍ଡ ଦୂରଦୂରା ଆନ୍ଧ୍ରରେ ଏକ ଓଡ଼ିଆ ଗାଁରେ, ଯେଉଁଠି ଓଡ଼ିଶା ଏବଂ ଆନ୍ଧ୍ର ବିବାଦ ହେଲା ପରେ ମଧ୍ୟ ଆଜି ବି ଏଠି ଓଡ଼ିଆ ପରମ୍ପରା ଜାଗି ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ଚିତ୍ର ଯେଉଁଠି ଓଡ଼ିଆ ଯେଉଁ ପରମ୍ପରା ରହିଛି ଅଷ୍ଟପ୍ରହରୀ କାର୍ତ୍ତିକ ମାସର ଶେଷରେ ତାହା ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ନିତିନ କୁମାରଙ୍କୁ ଅଛନ୍ତି, ସେ ମଧ୍ୟ ଆଜି ଆସିଛନ୍ତି ଆଉ ସେହି ଗାଁର କୀର୍ତ୍ତନ ମଧ୍ୟ ଜଗଛନ୍ତି। ଆବଶ୍ୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ପଚାରି ବୁଝିବା ସାର୍ କ'ଣ କହିବେ ଆଜି ଉପାନ୍ତ ଗଜପତି ଜିଲ୍ଲାରେ ଏକ ଆନ୍ଧ୍ରରେ ଥିବା ଓଡ଼ିଆ ଗାଁରେ ଆପଣ ଆସି ନିଜେ କୀର୍ତ୍ତନ କରୁଛନ୍ତି, କେତେ ଖୁସି ଅଛନ୍ତି? ମୁଖ୍ୟ ଖୁସି ଖୁସି ଅଛୁ, ଆମ ଖୁସି ଭଗବାନଙ୍କୁ ଅଭିନନ୍ଦ କରୁଛୁ, ଘରକୁ ଭଗବାନଙ୍କୁ ଗ୍ରହଣ କରୁଛନ୍ତି, ଆମେ ନିଶ୍ଚିତ ଭାବେ ଖୁସି ରହିବୁ। ଘର କଥା ପ୍ରଥମର ଯଦି ଓଡ଼ିଶା ବାହାରେ ଭାରତ ବାହାରେ ଯେତିକି ପ୍ରୋଗ୍ରାମ କରିଥିଲୁ ଏଇଟା ହେଉଛି ମୋ ସୌଭାଗ୍ୟ, ଯେହେତୁ କୀର୍ତ୍ତନ ମଣ୍ଡଳୀରେ ଗୋଟେ ସଂଯୋଗ କରିଛୁ, ସଂଯୋଗ କରିକି ସଂସ୍କାର ଏଇଟା ପ୍ରଥମ କରିଛୁ। ନହେଲେ ଅତୀତରେ ବିଭିନ୍ନ ପ୍ରୋଗ୍ରାମ କରିଛୁ, ବଡ଼ ବଡ଼ ପ୍ରୋଗ୍ରାମ କରିଛୁ, କିନ୍ତୁ ଏମିତିକ ମଧ୍ୟ ଏଇଟା ଚିତ୍ର ପାଇଁ କାମ କରୁଛି। କିନ୍ତୁ ତାଙ୍କ ତାଳ ସହିତ ମୋ ତାଳ ମିଶେଇବା ଏବଂ ରିହର୍ସଲ୍ ନ କରିକି ଶବ୍ଦ ଉପରେ ମୋର ଶବ୍ଦ ସଙ୍ଗୀତ ମୋର ମୁଁ ଶବ୍ଦ ଶୁଣିକି ସଙ୍ଗୀତ କରିଛି। ମୋତେ କିଛି ଦରକାର ପଡ଼ୁଛି କ୍ଲାସିକାଲ କ୍ଲାସିକାଲ ପୃଥିବୀର ଯେତେ ବାଧା ଅଛି ସେ ବାଧାକୁ ମୁଁ ମଧ୍ୟ କରିଛି, ତେଣୁ ଶବ୍ଦ ସଙ୍ଗୀତ ମୋର ସେ ହିସାବରେ ଆଜି ମୁଁ ନିଜକୁ ଭାଗ୍ୟମନେ କରୁଛି ଯେ ଏଭଳି ଉତ୍ସବ ଯାହାର ଉତ୍ସବ 150 ବର୍ଷ ପୂର୍ଣ୍ଣାଙ୍ଗରେ ଆମ ହେଲେ ଉପାନ୍ତ ଅଛି କହୁଛେ ଉପାନ୍ତ ଅଞ୍ଚଳ ଉପାନ୍ତ ଅଞ୍ଚଳ ନୁହେଁ, ସେମାନେ ଆମ ସହିତ ଆମେ ତାଙ୍କ ସହିତ ଦେଉଛୁ, କିନ୍ତୁ ଆମେ ଏଠି ରହୁଛୁ, ଆମେ ସେମାନେ ଗ୍ରହଣ କରୁଛୁ, ସେମାନେ ଆମେ ଗଢ଼ୁଛୁ, ଗ୍ରହ ସଂକୃତ ହୋଇକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ସମାଜ ସମାଜ ଏପରି କଥାରେ ଆମେ ଠିକ୍ କାମ କରୁଛୁ। କିନ୍ତୁ ଆଜି ଏଇଠି ସ୍ୱତନ୍ତ୍ର ଆପଣ ପୂର୍ବରୁ କେବେ ଆନ୍ଧ୍ରରେ ଥିବା ଓଡ଼ିଆ ଗାଁରେ ବଜେଇଛନ୍ତି, ଆଜି ଏଠି ବଜେଇଲେ କ'ଣ ସ୍ୱତନ୍ତ୍ର ଅନୁଭବ କଲେ? ମୁଁ ଆଜି ବଜେଇଲି, ହଁ ଉପାନ୍ତ ଅଞ୍ଚଳ ବହୁତ ବୁଲିଛି, କେନ୍ଦ୍ରମନ୍ତ୍ରୀ ହିସାବରେ ଏମ୍ପି ସାହେବ ବୁଲିଛି, ମୁଁ ଆଉ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ବୁଲିକି ଆନ୍ଧ୍ରରେ ମ୍ୟାକ୍ସିମମ୍ ମୋର ପ୍ରତ୍ୟେକ ଗାଁ ଗହଳି ମୋତେ ଯାଇଛି, ତାରି ଅର୍ଥ ମୋର ସୁପ୍ରସ୍ପନ୍ଦ ରହିଛି, କିନ୍ତୁ ଯେହେତୁ ମୁଁ ବିଭିନ୍ନ ଭାଷା ମୁଁ ଜାଣିଛି 7-8 ଭାଷା ଜାଣିଛି, ତେଣୁ ଯେଉଁ ଜାଣିଛନ୍ତି ସେ ଭାଷା ବିଷୟ, ତେଣୁ ସେମାନଙ୍କୁ ଖୁସି ଅଛି, ଆମେ ଖୁସି ଅଛୁ। ସଙ୍ଗୀତ କାର୍ଯ୍ୟକ୍ରମ କରିବା ଏବଂ ଭଗବାନଙ୍କୁ ସଙ୍ଗୀତ ଅର୍ପଣ କରିବା, ଶବ୍ଦକର୍ମ ଭଗବାନଙ୍କୁ ଅର୍ପଣ କରିବା, ଏଇଟା ହେଉଛି ପ୍ରଥମ ଆମର। ଏବଂ ମୋର ଓଡ଼ିଶା ଭିତରେ ଯେତେ କୀର୍ତ୍ତନ ହେଉଛି କୀର୍ତ୍ତନରେ ମୁଁ ସଙ୍ଗ କରିବି ଏବଂ ଭକ୍ତି କ'ଣ କୀର୍ତ୍ତନ କରିବି, ମୋର ଯେତିକି ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଶବ୍ଦକୁ ନେଇ ସଙ୍ଗୀତ କରୁଛନ୍ତି, ଏବଂ ତାଙ୍କ ଆଜିର ସ୍ୱତନ୍ତ୍ର ହେଲା ବିନା ରିହର୍ସାଲ୍ ବା ବିନା ପୂର୍ବରୁ ପ୍ରସ୍ତୁତିରେ ଆଜି ସିଧାସଳଖ ଆସି ବସିଛନ୍ତି। ଆମ ସହିତ ଗାଁର କେତେ ଖୁସି ଅଛନ୍ତି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ନିଜ ଗାଁରେ ପାଇଛନ୍ତି, ଆପଣଙ୍କ ସହିତ ମିଶି ସଂକୀର୍ତ୍ତନ କରୁଛନ୍ତି। ଆମର ଗାଁକୁ ଆମର 150 ବର୍ଷ ହେଲା ଗ୍ରାମ ସଂକୀର୍ତ୍ତନ ହୋଇଛି, ଆମର ପୂର୍ବପୁରୁଷମାନେ ସଂକୀର୍ତ୍ତନ ନାମ ଆନ୍ଧ୍ରରୁ ଶୋଷିତ ହେବା ପରେ ମଧ୍ୟ ଯୋଗୁଁ ଆମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଡାକିବା ଯୋଗୁଁ ସେମାନେ ଆମର ଗ୍ରହଣ ଗ୍ରହଣ କରି ଆମର ବର୍ତ୍ତମାନ ଆସିଛନ୍ତି ଏଠି, ଆଉ ଆମର ଯେ ଆସିକି ଆମର ଯେଉଁ ସହଯୋଗ କରୁଛନ୍ତି ତା ବହୁତ ଖୁସି ହେଉଛୁ, ଗ୍ରାମ କ୍ଷେତ୍ରରେ ସହଯୋଗ ଖୁସି ହେଉଛୁ, ଏବେ ଏ ଯେଉଁ ଆନ୍ଧ୍ରରେ ବର୍ତ୍ତମାନ ରହି ମଧ୍ୟ ଆପଣ ଓଡ଼ିଆ ପରମ୍ପରା କରୁଛନ୍ତି, ଆଗାମୀ ଦିନରେ ଏ ପରମ୍ପରା ବଜାୟ ରହିବ ବୋଲି କହିବା ଆମର ଚାଲିଛି, ଆହୁରି ଆଗକୁ ଆମର ପରମ୍ପରା ରକ୍ଷା କରିବାକୁ ଚାହୁଁଛୁ, ଆମର ପରମ୍ପରା ଓଡ଼ିଶା ଭାଷା ଆମ ଓଡ଼ିଶା ଆମ ସଂସ୍କୃତି ଓଡ଼ିଶା ଆମେ କେବେ ଚାହୁଁ, ସେଥିପାଇଁ ଆମର ଆପଣ ଯାହା ଶୁଣିଥିଲେ ଆନ୍ଧ୍ରରେ ରହିଥିଲେ ମଧ୍ୟ ଯେଉଁ ଓଡ଼ିଆ ପରମ୍ପରା ଅଛି ଆଜି ମଧ୍ୟ ଚାଲୁ ରହିଛି, ଏବଂ ଦୀର୍ଘ 150 ବର୍ଷ ହେଲା ଏହି ପରମ୍ପରା ଚାଲିଛି, ଆଗାମୀ ଦିନରେ ମଧ୍ୟ ଯେଉଁ ନୂଆ ଯୁବପିଢ଼ି ଅଛନ୍ତି ଏବଂ ତାଙ୍କ ପରପିଢ଼ି ଅଛନ୍ତି ଏହି ଯେଉଁ ଓଡ଼ିଆ ପରମ୍ପରା ଏହି ଆନ୍ଧ୍ର ରହିଲେ ମଧ୍ୟ ଚାଲୁ ରହିବ। ଉପାନ୍ତ ଅଞ୍ଚଳରୁ ଆଗତ ଦାସ କୋଡ଼ି।